ଆଜ୍ଞା ନମସ୍କାର, ମାଗୋମା ପ୍ରଡକ୍ସନ ଅକ୍ଷୟ ବାଗ ନିବେଦିତରେ ମୁକ୍ତି ଲାଭ କଲା ସୁପର ହିଟ୍ ସମ୍ବଲପୁରୀ ସଙ୍ଗ ରିକ୍ୱେଷ୍ଟ କରୁଛେ ତତେ। ଇ ଗୀତକେ ଲେଖିଛନ୍ ରାଉରକେଲା ଲଭର ରାଇଟର ଅକ୍ଷୟ ବାଗ, ଆଉ ଗାଇଛନ୍ ବଜରାଜନଗରର ପିଣ୍ଟୁ କୁମାର, ଆଉ ମ୍ୟୁଜିକ୍ ଦେଇଛନ୍ ରାଉରକେଲାର ଲଭର ରାଇଟର ଅକ୍ଷୟ ବାଗ ଆଉ ଟିଙ୍କୁଦୀପ। ଇ ଗୀତଟି ବାଜା ବଜାଇଛନ୍ ଧୁଲିଆର ବାଦଶା ବାବଲୁଦା, ରାଉରକେଲାର ସେକ୍ଟର 3ର ସୁଦାମ ଭାଇ, ଦୀପକ ଭଞ୍ଜା, ଶଙ୍କର ଭଞ୍ଜା, ରୋହନ ଭାଇ, ଆଉ ମୋର ପ୍ୟାରା ଭାଇ ରିତିକ, ଆଉ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ଅମୁ ପାଟନର ଆର୍ ଅଭିଷେକ ପାଟନର। ଇତି ସହଯୋଗ କରିଛନ୍ ବୁନ୍ଦିଆ କଲୋନୀର ରାମ ବାବୁ, ଆଉ ବିଶେଷ ସହଯୋଗ କରିଛନ୍ ଗାନ୍ଧୀ ଛକ ବଗରା ଛକର ଉସତ ରହିଦା, ଆଉ ସନ୍ଦୀପ ମେହର ଏନ୍ ପ୍ରଲେନା, ଆଉ ବୁଲୁ ଭାଇ। ଆପଣ ମାନେ ଏନ୍ତା ଭଲ ପାଇବାର ଦଉଥିବାରୁ ବହୁତ ବହୁତ ଧନ୍ୟବାଦ। ହେ ପାସୁ ମୋର ଚାଲି ଯାଉଛେ, ହେଲେ ଥରେ ଉଲ୍ଟି ନାଇଁ ଦେଖୁଛେ, ମୁଡ଼ଛେ ଗାଡ଼ି କରି ଏ ଫୁଲେଇ କୁଦି କୁଦି ପଳେଇ ଯାଉଛେ।
पढ़ुले कलेज मन हो मास्टर देखी मते केते गाली दे पढ़ुले कलेज मन हो मास्टर देखी मते केते गाली दे I'm not afraid.